तो हेलो सामने केमती अच्छा आपण मैंने मुड़िया खबरी आज आम कथा मंचेश्वर थाना अंतर्गत फटफरा ग्रामर गोटे मर्डर केस विषय रे। तो कथाटी स्टार्ट होची गोटे दी जण बाहाइतिले लव मैरेज करी आउ भुवनेश्वर जाइकी रहउथिले। ସେଇଠି ରହିଲା ବେଳେ ତାଙ୍କ ଭିତରେ ସବୁବେଳେ କିଚ୍ କିଚ୍ କୁଚକାଚ ଚାଲି ରହିଥିଲା ନିଜ ଘରର ସୁରକ୍ଷା ବିଷୟରେ ଆଉ ତାଙ୍କର ୱାଇଫ୍ର ଆଉ କାହା ସହିତ ବୟଫ୍ରେଣ୍ଡ ରଖିବା ଆଉ ସମ୍ପର୍କ ରଖିବା ବିଷୟ ନେଇକି ସବୁବେଳେ ଝଗଡ଼ା ଝାଟି ଚାଲି ରହିଥିଲା। ବାକି ନୂଆ ବର୍ଷ ଦିନ ସେ ପତିକୁ ମାରି ଦିଆଯାଇଛି। ତାଙ୍କ ପତ୍ନୀ ତାଙ୍କୁ ମାରି ଦେଇଛନ୍ତି। କ'ଣ ପାଇଁ ମାରିଛନ୍ତି ତା ସହିତ ଆଉ ଜଣେ ସାହାଯ୍ୟ କରିଥିଲା ଯିଏ ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ। ତାକୁ ପୁଲିସ ଏବେ ଖୋଜତାଜ କରୁଛି ଆଉ ପାଇଲେ ନିହାତି ତାର ଖବର ଆସିବ। ବାକି ମାରିବାର କାରଣ ଏତିକି କି ସିଏ ତାର ସ୍ୱାମୀ ପ୍ରତି ତାର ମନ ଭରି ଯାଇଥିଲା ଆଉ ସିଏ ତାର ବୟଫ୍ରେଣ୍ଡ ପାଖରେ ଯାଇକି ରହିବା ପାଇଁ ଚାହୁଁଥିଲା ଆଉ ତା ସ୍ୱାମୀ ତାକୁ ଏଇ କଥା ପାଇଁ ରକଟକ୍ କରିବାରୁ ତାକୁ ମାରି ଦିଆଯାଇଥିଲା। କ'ଣ ଏଇଟା କ'ଣ ଠିକ୍? ଜଣେ ତୁ ଲଭ୍ କଲୁ, ଲଭ୍ କରି ତା ସହିତ ମ୍ୟାରେଜ୍ କଲୁ, ତା ସହିତ ଖୁସିରେ ସଂସାର କରିବାର ସଂକଳ୍ପ ନେଲୁ, ତାପରେ ପୁଣି ଆଉ କାହାକୁ ଭଲ ପାଏ ତା ସହିତ ଯାଇକି ରହିବା ପାଇଁ ସ୍ୱାମୀ ସହିତ ଡିସ୍କସନ୍ କରିବା, ତା ସହିତ କଳି ଲାଗିବା, ଏ କଥା ନେଇକି ସ୍ୱାମୀ ଇନସିକ୍ୟୁର ଫିଲ୍ କରୁଥିଲା। ତାପରେ ତାକୁ ମାରି ଦିଆଯାଇଥିଲା। ତାକୁ ମାରାଯାଇଥିଲା କେମିତି? ତାଙ୍କର ଓଢ଼ଣୀରେ ଦବେଇ ଗଳା ଦବେଇ ତାକୁ ମାରି ଦିଆଯାଇଥିଲା। ମୁଁ ଭିଡ଼ିଓ ଲଗାଇ ଦେଉଛି ସେ ଟୋକାର ମୁହଁ ଦେଖନ୍ତୁ। ଏତେ ଦୁଃଖ, ଏତେ ନରମାଲ ପିଲା ଅଛି କି ଏମିତି କ'ଣ ପାଇଁ କଲା ତା ସହିତ ଜଣା ନାହିଁ। ବାସ୍ ଖାଲି ପରତିଆ ପ୍ରୀତି ପାଇଁ। କେତେ ଦୂର ପର୍ଯ୍ୟନ୍ତ ଠିକ୍ ଆଉ କେତେ ଦୂର ପର୍ଯ୍ୟନ୍ତ ଭୁଲ ସମସ୍ତେ ଜାଣିପାରୁଥିବେ, ଏହା କହିବା ପାଇଁ ବି ମୁଁ ଚେଷ୍ଟା କରୁନାହିଁ। ବାସ୍ ଏତିକି ମନେ ରଖିଥାନ୍ତୁ, ଆଜିକା ଦୁନିଆରେ କାହା ଉପରେ ଭରସା କରିବା, ବିଶ୍ୱାସ କରିବା ବନ୍ଦ କରିଦିଅନ୍ତୁ। ତାହେଲେ ଏଇଠୁ ଜାଣିପାରୁଥିବେ ଗୋଟେ ସ୍ୱାମୀ ଯାହା ପତ୍ନୀକୁ ସେ 7 ଜନ୍ମର ସାଥୀ ଭାବି ଆଣି ତା ସହିତ ସଂକଳ୍ପ ବାନ୍ଧି ନୂଆ ନୂଆ ସ୍ୱପ୍ନ ଦେଖିଥିଲା, ତାକୁ ସେ ମାରି ଦେଇଥିଲା। ତା ପତ୍ନୀ ତାକୁ ମାରି ଦେଇଥିଲା କ'ଣ? ଚୁନରିରେ ଗଳା ଦବେଇ। ବାସ୍ କାହା ପାଇଁ? ଗୋଟେ ପରତିଆ ପ୍ରୀତି ପାଇଁ। କ'ଣ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ ତୁମେ ନିହାତି ଜାଣିପାରୁଥିବ ଆଉ କମେଣ୍ଟରେ ନିହାତି ତୁମେ କହିବ। ଦେଖାଅ ପୁଣି ନେକ୍ସଟ ଭିଡ଼ିଓରେ। ବାଏ ସାଙ୍ଗମାନେ।